Hi friends, welcome back ମା ଷ୍ଟଡି ନଲେଜ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ, ଲବଣ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର। ତୁମେମାନେ ଯଦି ଏହି ଚ୍ୟାନେଲରେ ନୂଆ ଥିବ ପିଲାମାନେ, ଏ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପ୍ରଶ୍ନ ଅଛି ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ଅମ୍ଳୀୟ ପଦାର୍ଥର ନାମ ହେଉଛି କଫି, ଟମାଟୋ ରସ, ପାଚକ ରସ। ସେଭଳି ଭାବରେ କ୍ଷାରୀୟ ପଦାର୍ଥ ହେଉଛି ରକ୍ତ, ସାବୁନ, ମିଲ୍କ ଅଫ୍ ମ୍ୟାଗ୍ନେସିଆ। 2 ନମ୍ବର ଲେଖି କହିଛି, ଅମ୍ଳ ଓ କ୍ଷାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅମ୍ଳ କ୍ଷାର: ଅମ୍ଳର ସ୍ୱାଦ ଖଟା, ଏହା ନାଲି ଲିଟମସକୁ ନୀଳ କରେ, ଏହା ପ୍ରାକୃତିକ ଉପାୟରେ ମିଳିଥାଏ, ଏହା କ୍ଷାର ଦ୍ୱାରା ପ୍ରଶମିତ ହୁଏ ଏବଂ ଏହାର ଉଦାହରଣ ହେଉଛି କମଳା, ଲେମ୍ବୁ, ତେନ୍ତୁଲି, ଦହି ଇତ୍ୟାଦି ଅମ୍ଳୀୟ ପଦାର୍ଥ। କ୍ଷାରର କ୍ଷାର କ'ଣ ନା କ୍ଷାରକର ସ୍ୱାଦ କ୍ଷାରିଆ ହୋଇଥାଏ, ଏହା ନୀଳ ଲିଟମସକୁ ନାଲି କରେ, ଏହା ମନୁଷ୍ୟକୃତ ଅଟେ, ଏହା ଅମ୍ଳୀୟ ପ୍ରଭାବକୁ ଦୂର କରିଥାଏ। ଚୂନ, ପାଣି, ସାବୁନ, ପ୍ରତିଅମ୍ଳ ବଟିକା ଆଦି ହେଉଛି କ୍ଷାରୀୟ ପଦାର୍ଥର ଉଦାହରଣ। 2 ନମ୍ବର ସରିଲା, ଏବେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି? 3 ନମ୍ବର କହିଛି, ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର କ'ଣ? ଉତ୍ତର ଲେଖିବ, ଏହା ଲାଇକେନ୍ ଜାତୀୟ ଉଦ୍ଭିଦରୁ ପ୍ରସ୍ତୁତ ହୋଇଥାଏ, ଏହା ଅମ୍ଳ ଓ କ୍ଷାର ଚିହ୍ନିବାରେ ବ୍ୟବହୃତ ହୋଇଥାଏ। ତାପରେ ଦେଖ 4 ନମ୍ବର ପ୍ରଶ୍ନ ଅଛି, ପ୍ରଶମନୀକରଣ କ'ଣ, ଉଦାହରଣ ସହ ବୁଝାଅ। ଉତ୍ତର ଲେଖିବ, ଯେଉଁ ପ୍ରତିକ୍ରିୟାରେ ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ସହିତ ତାପ ଉତ୍ପନ୍ନ ହୁଏ, ତାହାକୁ ପ୍ରଶମନୀକରଣ କୁହାଯାଏ। ଉଦାହରଣ ହେଉଛି ଲବଣାମ୍ଳ ଯୁକ୍ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ରେ କ'ଣ ସୃଷ୍ଟି ହେବ? ଖାଇବା ଲୁଣ ଯୁକ୍ତ ଜଳ। H C L plus N A O H ରେ କ'ଣ ସୃଷ୍ଟି ହେବ? N A C L plus H two ଓ। ତାପରେ ଦେଖ 5 ନମ୍ବର କହିଛି, ଚୂନ ପାଣି ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ କି? ତୁମେ କିପରି ପ୍ରମାଣ କରିବ? ଉତ୍ତର ଲେଖିବ, ଗୋଟିଏ ନାଲି ଲିଟମସ୍ କାଗଜ ଓ ଗୋଟିଏ ନୀଳ ଲିଟମସ୍ କାଗଜ ନିଆଯାଉ। ଟୁ ଏପଟେ ଲେଖିବ, କାଗଜ ଦ୍ୱୟକୁ ପୃଥକ ଭାବରେ ଚୂନ ପାଣିରେ ବୁଡ଼ାଯାଉ। ଥ୍ରୀ ଏପଟେ ଲେଖିବ, ଦେଖାଯିବ ଯେ ନାଲି ଲିଟମସ୍ କାଗଜଟି ନୀଳ ହୋଇଯାଇଛି ଓ ନୀଳ ଲିଟମସ୍ର ରଙ୍ଗ ସେହିପରି ଅପରିବର୍ତ୍ତିତ ରହିଛି। I ବି ପଏଣ୍ଟ ଲେଖିବ, ଏହି ପରୀକ୍ଷାରୁ ଜଣାଗଲା ଯେ ଚୂନ ପାଣି ଏକ କ୍ଷାରୀୟ ପଦାର୍ଥ, କାରଣ କ୍ଷାରୀୟ ପଦାର୍ଥ ସଂସ୍ପର୍ଶରେ ଆସିଲେ ନାଲି ଲିଟମସ୍ଟି କ'ଣ ହୋଇଥାଏ ନା ନୀଳ ରଙ୍ଗର ହୋଇଥାଏ। ତାପରେ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ କହିଛି, ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଏକ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏହା ସ୍ୱଚ୍ଛଳ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟି କିପରି ପ୍ରସ୍ତୁତ କରିବ ଦେଖ। ଉତ୍ତର ଲେଖିବ, ଅଭିନନ୍ଦନ ପତ୍ର ପ୍ରସ୍ତୁତ କରିବା ପାଇଁ ଏକ ବଡ଼ ଚାମଚ ହଳଦୀ ଗୁଣ୍ଡ ସୂଚକ ପଦାର୍ଥ ରୂପେ ଓ କିଛି ସାବୁନ ପାଣି କ୍ଷାରୀୟ ପଦାର୍ଥ ସୂଚକ ରୂପେ ନିଆଯାଉ। ତାପରେ ଲେଖିବ, ହଳଦୀ ଟୁଆଇ ପଏଣ୍ଟରେ ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣ ତିଆରି କରାଯାଉ। ବ୍ଲଟିଂ କିମ୍ବା ମୋଟା କାଗଜରେ ଏହି ଦ୍ରବଣ ବୋଳି ଶୁଖାଇ ଦିଆଯାଉ। I B point ଲେଖିବ, ଶୁଖିଲା ହଳଦୀ କାଗଜ ଉପରେ ତୁଳା ଲୁଗା କାଠିକୁ ସାବୁନ ପାଣିରେ ବୁଡ଼ାଇ ଅଭିନନ୍ଦନ ବାର୍ତ୍ତା ଲେଖାଯାଉ। ଭି ପଏଣ୍ଟ ଲେଖିବ, ସାବୁନ ପାଣି ହଳଦୀ କାଗଜ ସଂସ୍ପର୍ଶରେ ଆସି ନାଲି ରଙ୍ଗର ଅକ୍ଷର ସୃଷ୍ଟି କରିବ, କାରଣ ହଳଦୀ ରଙ୍ଗ ସଂସ୍ପର୍ଶରେ ଆସିଲେ ନାଲି ରଙ୍ଗ ଧାରଣ କରେ। ନାଲି ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିରେ ପରିବର୍ତ୍ତନ ହେଲା ନାହିଁ, ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ। ଉତ୍ତର ଲେଖିବ, ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହେଉନଥିବାରୁ ଦ୍ରବଣଟି ଅମ୍ଳ ନୁହେଁ କିମ୍ବା କ୍ଷାର ନୁହେଁ, ଏହା ଏକ ପ୍ରଶମିତ ଦ୍ରବଣ। ସରିଲା। 8 ନମ୍ବର ଦେଖିବା ଏବେ। 8 ନମ୍ବର ପ୍ରଶ୍ନ ଦେଇଛି, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। କ ନମ୍ବର ଅଛି ଚୂନ ପାଣି କ୍ଷାରକ, ସେଭଳି ଭାବରେ ଏଇଟା କ'ଣ ହେବ? ନିରପେକ୍ଷ ହେବ। ତେନ୍ତୁଲି ଟାଟାରିକ ଅମ୍ଳ, ଦହି କ'ଣ ହେବ? ଲାକ୍ଟିକ ଅମ୍ଳ। ସେଭଳି ଭାବରେ ନୀଳ ଲିଟମସକୁ ନାଲି କରେ ଅମ୍ଳ, ସେମିତି ନାଲି ଲିଟମସକୁ ନୀଳ କରେ କିଏ? କ୍ଷାର। ସେହିପରି ଭାବରେ ପ୍ରତି ଅମ୍ଳ ବଟିକା ହେଉଛି ବଦହଜମି, ସେମିତି କାଲାମିନ୍ ହେଉଛି କ'ଣ? ପିମ୍ପୁଡ଼ି କାମୁଡ଼ା। ଏବେ ଦେଖିବା 9 ନମ୍ବର ପ୍ରଶ୍ନ, କାରଣ ଦର୍ଶାଅ। ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶାଇବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। କ'ଣ ପାଇଁ ଜରୁରୀ ଦେଖିବା। ଉତ୍ତର ଲେଖିବ, ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶାଇଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରେ। ଏହି ଅମ୍ଳ ମିଶା ଜଳ ମାଛ ଓ ଅନ୍ୟାନ୍ୟ ଜଳଜ ଜୀବଙ୍କ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଶିଳ୍ପ ଆବର୍ଜନା ଶୁଷ୍କ ସମିତ ଚୂନ କ୍ଷାରକ ରୂପେ ମିଶାଇ ଅମ୍ଳୀୟ ପ୍ରଭାବକୁ ପ୍ରଶମିତ କରାଯାଏ। ଏବେ ଖ ନମ୍ବର ଦେଖିବା, ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଅ। କ'ଣ ପାଇଁ ଖାଅ? କାରଣ ଦର୍ଶାଇବା। ପାକସ୍ଥଳରେ ଅତ୍ୟଧିକ ଲବଣାମ୍ଳ କ୍ଷରିତ ହେଲେ ବଦହଜମି ରୋଗ ହୋଇଥାଏ। ଏହା ଯନ୍ତ୍ରଣା ଓ ଅସ୍ୱସ୍ତି ସୃଷ୍ଟି କରେ। ଅମ୍ଳର ପ୍ରଭାବକୁ ପ୍ରଶମିତ କରିବା ପାଇଁ ପ୍ରତି ଅମ୍ଳ ବଟିକା ଖିଆଯାଏ, ଯାହାକି ସାଧାରଣତଃ ବେକିଂ ସୋଡ଼ା ଧାରଣ କରିଥାଏ। ଏଇଟା 3 I point. Okay, next ଦେଖିବା, ବାସି ପଖାଳ ଖଟା ଲାଗେ କ'ଣ ପାଇଁ? ଉତ୍ତର ଲେଖିବ, ବାସି ପଖାଳରେ ବ୍ୟାକ୍ଟେରିଆ ଦ୍ୱାରା ଅମ୍ଳ ସୃଷ୍ଟି ହୋଇଥିବାରୁ ତାହା ଖଟାଳିଆ ଲାଗେ। 10 ନମ୍ବର, କେଉଁଟି ଠିକ୍ କେଉଁଟି ଭୁଲ ଚିହ୍ନାଅ। କ ନମ୍ବର ପ୍ରଶ୍ନ କହୁଛି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନାଲି ନୀଳ କରେ, ଠିକ୍ ନା ଭୁଲ? ଠିକ୍ ଅଛି। ସେମିତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି କରେ, ଠିକ୍ ନା ଭୁଲ ଅଛି? ଖ ନମ୍ବର ଲେଖିବ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି କରେ, ଏଇଟା ଠିକ୍ ଅଛି। ସେମିତି ନାଇଟ୍ରିକ୍ ଅମ୍ଳ ନାଲି ଲିଟମସକୁ ନୀଳ କରେ, ଏଇଟା ଭୁଲ ଅଛି। ତାପରେ ଲେଖିବ ଘ ନମ୍ବର ପ୍ରଶ୍ନ ଅଛି, କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ। ଲେମ୍ବୁ ରସରୁ ଅଧିକ ପରିମାଣରେ ଏସିଡ଼ିକ୍ ଅମ୍ଳ ଥାଏ, ତାହେଲେ ଏଠି ଭୁଲ ଅଛି। ଠିକ୍ ଅଛି। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ, ତୁମକୁ 3ଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନଟ କରିବ? ଉତ୍ତର ଲେଖିବ, 3ଟି ଯାକ ବୋତଲରେ ମନ୍ଦାର ପାଖୁଡ଼ା ଦ୍ରବଣ ମିଶାଯାଉ। ଯେଉଁ ବୋତଲରେ ଦ୍ରବଣ ଗାଢ଼ ପାଟଳ ରଙ୍ଗ ଧାରଣ କରିବ ସେହି ବୋତଲରେ ଲବଣାମ୍ଳ ଅଛି ବୋଲି ଜଣାପଡ଼ିବ। 3 I point ଲେଖିବ, ଯେଉଁ ବୋତଲରେ ଦ୍ରବଣ ସବୁଜ ରଙ୍ଗ ଧାରଣ କରିବ ସେହି ବୋତଲରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଅଛି ବୋଲି ଜଣାପଡ଼ିବ। ଏବଂ ଭି I V point ଲେଖିବ, ଯେଉଁ ବୋତଲରେ ଦ୍ରବଣର ରଙ୍ଗ ପରିବର୍ତ୍ତନ ହେବ ନାହିଁ ସେହି ବୋତଲରେ ଚିନି ପାଣି ଅଛି ବୋଲି ଜଣାପଡ଼ିବ। ଆଶା କରୁଛି ପିଲାମାନେ ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ।